କଖଡ଼ି ଅଞ୍ଚଳରେ ବାଜା କଥା କହିଲେ ମନେ ପଡ଼ନ୍ତି ପବିତ୍ର ନାୟକ। ନୂଆ ବାଜା ବିକ୍ରିଠାରୁ ପୁରୁଣା ବାଜାକୁ ମଧ୍ୟ ସଜାଡ଼ିଥାନ୍ତି। ରାତି ପାଇଲେ ଚିନ୍ତା ବାଜା କାମ। କଲିକତି ବାଜାଠାରୁ ଆରମ୍ଭ କରି ନଦିଆ ଖୋଳ, ସଂକୀର୍ତ୍ତନ ଖୋଳ, ପାଲା ଖୋଳ, ନାଲ, ଢୋଲକ, ତାଳମୂଳି, ତବଲା, ଡୁବି ଭଳି ବାଜା ପବିତ୍ରଙ୍କ ହାତ ସ୍ପର୍ଶରେ ହୋଇଥାଏ ଜୀବନ୍ତ। ବାପାଙ୍କଠାରୁ କାମ ଶିଖିଥିବା ପବିତ୍ର ଦୀର୍ଘ 20 ବର୍ଷ ଧରି ଏହି ବାଜାରେ ନିଜକୁ ହଜେଇ ଦେଇଛନ୍ତି ଏବଂ ମରିବା ପର୍ଯ୍ୟନ୍ତ ଏହି କାମ କରିବେ ବୋଲି କୁହନ୍ତି ପବିତ୍ର ନାୟକ। ଆଜ୍ଞା, ସେମିତି କଷ୍ଟ ମଷ୍ଟ କରିକି ଚଳିବାକୁ ପଡ଼ୁଛି। ସବୁବେଳେ ତ କାମ ଗୁଡ଼ା ଆଜ୍ଞା ମିଳୁନି, ଆଉ ଜିନିଷ ଠିକ୍ ଠାକ୍ ଥିଲେ ହେଉଛି ନା ପୁଣି ବ୍ରେକ୍ କରିବାକୁ ପଡ଼ୁଛି। ହଁ, ବାଜା ଆମର ସବୁ ଯାଉଛି ଢେଙ୍କାନାଳ, ତାଲଚେର, ତାପରେ ଆମ ଲୋକାଲ ଗାଉଁଲି ବି ଯାଉଛି, ଏମିତି ସବୁ ଚାଲିଛି ଆଉ। ଆଜ୍ଞା, ଗୋଟେ ଠାକୁର ଜିନିଷଟା ମନ ଭିତରେ ରହିଲା, କେମିତି ତିଆରି କରିବା, କେମିତି କ'ଣ କରିବା, ଠାକୁରଙ୍କ ଭିତରେ ଗୋଟେ ପଶିଲି ମୁଁ ଆଜ୍ଞା ଏଥିରେ। ସ୍ଥାନୀୟ ଅଞ୍ଚଳରେ ମରୁଥିବା ଗୋରୁମାନଙ୍କର ଚମଡ଼ା ସଂଗ୍ରହ କରି ତାକୁ 2 ଦିନ ଶୁଖାଇ ବାଜାରେ ବ୍ୟବହାର କରାଯାଇଥାଏ। ବାଜାର ନାଲ ତିଆରିଠାରୁ ଆରମ୍ଭ କରି ଭିଡ଼ିବା ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି ପବିତ୍ର। ପବିତ୍ରଙ୍କ ହାତ ତିଆରି ବାଜା ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଏହି ବାଜା ଠାକୁରଙ୍କ କାମରେ ଲାଗୁଥିବାରୁ ଗର୍ବ ଅନୁଭବ କରନ୍ତି ପବିତ୍ର। କିନ୍ତୁ ଦୀର୍ଘ ବର୍ଷ ଧରି ଏହି କୁଳ ବେଉସାକୁ ଜାବୁଡ଼ି ଧରିଥିବା ବେଳେ ଏଥିରୁ ଉପାର୍ଜନ ଅର୍ଥ ଏବେ ଘର ଚଳିବା ପାଇଁ କଷ୍ଟକର ହୋଇପଡ଼ୁଛି, ଯେଉଁଥିପାଇଁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ନଦିଆ ଖାଦ୍ୟ ସବୁ ତିଆରି ହେଉଛି, ଆଉ ବହୁତ ଜାଗାରୁ ବି ଲୋକ ଆସନ୍ତି, ଆମକୁ ବି ଖୁସି ଲାଗୁଛି ଆଉ। ଆଉ ସେମିତି ଅଧିକା କିଛି ସଂସ୍ଥା ହେଉନି, ଟିକେ ଦୁଃଖ ଲାଗୁଛି ଆଉ। ବାଜା କଟକ, ଢେଙ୍କାନାଳ, ପୁରୀ, ଅନୁଗୁଳ, ତାଳଚେର ସବୁଆଡ଼େ ଯାଉଛି। ଲୋକ ଆସିଲେ ପୁରା ଆମ ଦ୍ୱାର ଘର ଭର୍ତ୍ତି ହେଇଯାଉଛନ୍ତି, ଖୁସି ଲାଗୁଛି। ବାଜା ତିଆରି କରୁଥିଲେ ସେତେବେଳେ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଯାହା ଥିଲା ସେ ଯାହା ଯେମିତି ଚଳି ଯାଉଥିଲେ, ଏବେ ପରିବାର କୁଟୁମ୍ବ ସବୁ ବଢ଼ିଗଲାଣି, କୁଟୁମ୍ବ ବଢ଼ିଗଲା ପରେ ତା ସହିତ ହେଇଯାଉଛି କ'ଣ, ଏବେ ଯେଉଁ ଇଲେକ୍ଟ୍ରିକ୍ ବାଜା ସବୁ ବାହାରିଗଲା, ପ୍ରତ୍ୟେକ ମନ୍ଦିର ଫନ୍ଦିର ଚାରିଆଡ଼େ ରହିଗଲା, ୟାଙ୍କର ଡିମାଣ୍ଡ ଅଛି, କିନ୍ତୁ ସେତେଟା ଆଉ ଡିମାଣ୍ଡ ନାହିଁ ଆଉ। ସରକାର ତାଙ୍କ ଦୃଷ୍ଟି ଆକର୍ଷଣ କଲେ ଅନ୍ତତଃ ପରିବାର ହଁ ହସଖୁସିରେ ଚଳିଯାଆନ୍ତେ। କେତେ କଷ୍ଟରେ ତିଆରି କରୁଛନ୍ତି ବାଜା, ସେ କଥା ଅର୍ଗସ୍ କ୍ୟାମେରା ସାମ୍ନାରେ ବଖାଣିଥିଲେ, କିନ୍ତୁ ପ୍ରକୃତ ସମୟ ଆସିଛି। ଏହି ବାଜା କାରିଗରମାନଙ୍କ ପାଇଁ ସରକାର କିଛି ନା କିଛି ସାହାଯ୍ୟ ସହାୟତା କରିବାର ଆବଶ୍ୟକତା ଅଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।